ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସରକାର କରିଛନ୍ତି ଅନେକ ଯୋଜନା, ହେଲେ ତାହା ଉଚିତ ଜାଗାରେ ପହଞ୍ଚି ପାରୁନାହିଁ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ କାଦଦର ପଞ୍ଚାୟତର ବମରାଜ ଗ୍ରାମରେ ବାସ କରନ୍ତି ନାରାୟଣ ପଞ୍ଚବିହାରୀ, ସ୍ତ୍ରୀ ଅନୁସୟା ଓ 3 ବର୍ଷର ଗୋଟେ ଝିଅ। ନାରାୟଣ ପେଶାରେ ଜଣେ ମିସ୍ତ୍ରୀ। ସେ 2 ବର୍ଷ ତଳେ ଏକ ବାଇକ୍ ଦୁର୍ଘଟଣା ଯୋଗେ ସବୁଦିନ ପାଇଁ ପଙ୍ଗୁ ହୋଇଯାଇଛନ୍ତି। ପ୍ରଥମେ ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ତାଙ୍କର ଚିକିତ୍ସା କରାଯାଇଥିଲା। ତାପରେ ବୁର୍ଲାରେ ତାଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି କହି ତାଙ୍କର ମେରୁଦଣ୍ଡରେ ଅସ୍ତ୍ରୋପଚାର କରାଗଲା, ମାତ୍ର ତାହା ଫଳପ୍ରଦ ହେଲା ନାହିଁ। ହେବା ଲାଗି ବାହାରକେ ଯିବା ଲାଗି ଚାହୁଁଛ ନାଇଁ କେଁ? ହଁ, ମୁଇଁ ଚିକିତ୍ସା ହେବାର ଲାଗି ଚାହୁଁଛି। ବୋଲେ କାଣା ତମର ଇଛେନ ଅର୍ଥ? ମୋତେ ଅର୍ଥ ବୋଲେ ଗଭର୍ଣ୍ଣମେଣ୍ଟ ତରଫରୁ ତ କିଛି ବି ଅର୍ଥ ନାଇଁ ମିଲବା। ଘର ଦ୍ୱାର ନାଇଁ କି ରାସନ କାର୍ଡ଼ ନାଇଁ। ମୁଇଁ ଚଲବାର୍ ଲାଗି ମୋତେ ବହୁତ ଅସୁବିଧା। ମୋର ଛୁଆଟା ଅଛି, ତାକେ ପଢ଼ାବାର୍ ଲାଗି ବି ବହୁତ ଅସୁବିଧା। ମୁଇଁ ଚଲବାରଟା ମୋର ବହୁତ ମୁସ୍କିଲ ହେଇଯାଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ମୋତେ କିଛି ସାହାଯ୍ୟ ମିଲତା, ମୁଇଁ ଯଦି ଟ୍ରିଟମେଣ୍ଟ ଟିକେ ହେଇପାରତି, ମୁଇଁ ଯଦି ଟିକେ ଭଲ ହେଇଗଲେ ବି ମୋର ଫ୍ୟାମିଲିଟାକେ ମୁଇଁ ଚଲେଇ ପାରତି। କାଣା ଆପଣଙ୍କର ନାଁ? ନାରାୟଣ ପଞ୍ଚବିହାର। ଘର? ବମରାଜ। ବିଚରା କେହି ନାଇଁ ତାର, ମା ନାଇଁ କି ବୁଆ ନାଇଁ, କେହି ନାଇଁ। ପହିଲେ ତାର ଅଣ୍ଟା ଭାଙ୍ଗିକିରି ପଡ଼ିଛେ। ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କାଣା କାଣା ସାହାଯ୍ୟ ଯଦି ହେଇପାରତା ଟିକେ ବୋଲେ ବିଚରା ସୁଖ ଶାନ୍ତିରେ ଟିକେ ଚଲିପାରତା। ହଁ, ମେଡ଼ିକାଲରେ ହେଇପାରତା ଆର୍ କାଣା। ଘର? ଘର ଟିକେ ହେଇ, ବାସ ଟିକେ ହେଇପାରତା। ବାସଟା ଦେଖବାର୍ ଲାଗି ଆପଣମାନଙ୍କୁ କିଛି ସହଯୋଗ ହେଲା ନାହିଁ। ବର୍ତ୍ତମାନ ସେ ପଙ୍ଗୁ ହୋଇ ତିନି ଚକିଆ ସାଇକେଲର ଆଶ୍ରୟ ନେଇଛନ୍ତି। ଅଭାବ ଅନାଟନ ମଧ୍ୟରେ ଦିନ କାଟୁଥିବା ବେଳେ ସରକାରଙ୍କର କୌଣସି ଯୋଜନା ମଧ୍ୟ ତାଙ୍କୁ ମିଳିପାରି ନାହିଁ। ଉଚ୍ଚ ଚିକିତ୍ସା ତ ଦୂର କଥା, ଗୋଟିଏ ରହିବା ପାଇଁ ଘର ମଧ୍ୟ ସରକାର ତାଙ୍କୁ ଦେଇପାରି ନାହାନ୍ତି। ଖରା, ବର୍ଷା, ଶୀତ ସବୁ ତାଙ୍କର ସେଇ ପଲିଥିନ୍ ଟଣା ଘରେ କଟୁଛି। ସରପଞ୍ଚକୁ ଅନେକ ବାର ଗୁହାରି କରିଥିଲେ ମଧ୍ୟ ତାହା ଫଳପ୍ରଦ ହୋଇପାରି ନାହିଁ। ସରକାରଙ୍କର ମାଳମାଳ ଯୋଜନା, ମାତ୍ର ଉଚିତ ହିତାଧିକାରୀ ନ ପାଇ ତାହା ଯେମିତି ବାଟମାରଣା ହୋଇଯାଉଛି। ନିଃସହାୟ ନାରଣର ଦୁଃଖ ଦୁର୍ଦ୍ଦଶାକୁ ସରକାର କାନରେ ଟିକେ ଶୁଣି ଘର ଖଣ୍ଡିଏ ସହିତ ଉଚିତ ଚିକିତ୍ସା ଯୋଗାଇବାକୁ ସାଧାରଣ ମହଲରେ ଦାବି ପ୍ରକାଶ ପାଇଛି। ସୁବର୍ଣ୍ଣପୁରରୁ ପ୍ରେମାନନ୍ଦ ନାୟକଙ୍କ ରିପୋର୍ଟ, କୋଶାଲ ନ୍ୟୁଜ୍।